ଦେଖନ୍ତୁ, ବିକାଶର ପ୍ରଥମ ପାହାଚ ସବୁବେଳେ ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ରୋଥ୍ ଏବଂ ବିଶେଷ କରିକି ରୋଡ଼ ଏବଂ ରେଲ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଯେଉଁ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଇଏ ପୂରାପୂରି ଭାବରେ ନିର୍ଭର କରେ। ତେଣୁକରି ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ଅଛନ୍ତି ଏବଂ ରୋଡ଼ ଏବଂ ରେଲ ଇନଫ୍ରାଷ୍ଟ୍ରକ୍ଚର କେଉଁଭଳି ଭାବରେ ଠିକ୍ ଢଙ୍ଗରେ ହେବ ସେଥିପାଇଁ ଯାହା ଯାହା ଆବଶ୍ୟକତା ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କର ସହାୟତା ଯେଉଁ ଯେଉଁ ଜାଗାରେ ଅଛି, ଯେହେତୁ ଡବଲ ଇଞ୍ଜିନ୍ର ସରକାର କଥା ଆମେ କହୁଛେ, ସେ ଦୃଷ୍ଟିକୋଣରୁ ବ୍ୟାପକ ଭାବରେ ସହାୟତା ଆସିବାର ସମ୍ଭାବନା ଆଜି ତାରିଖରେ ସୃଷ୍ଟି ହୋଇଛି, ଯାହାକି ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତି ଉପରେ ଏକ ବ୍ୟାପକ ପ୍ରଭାବ ପକାଇବ। ଓଡ଼ିଶାର ଅର୍ଥନୀତିକୁ ସଜାଡ଼ିବାକୁ, ଆଗକୁ ନେବାକୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟାରେ ପୂରାପୂରି ଭାବରେ ଆମକୁ ସହାୟତା ମିଳିବ। ସେ ଦୃଷ୍ଟିକୋଣରୁ ରେଲ ନେଟୱାର୍କରେ ଗୋଟିଏ ବଡ଼ ଘୋଷଣା ହୋଇସାରିଛି ଏବଂ ଆଉ ଗୋଟିଏ ଘୋଷଣା ବି ହେବାକୁ ଯାଉଛି, କିନ୍ତୁ ରୋଡ଼ ନେଟୱାର୍କ ବାବଦରେ ବି ଆଜି ତାରିଖରେ ନ୍ୟାସନାଲ ହାଇୱେ ଏକ ବ୍ୟାପକ ଭାବରେ ପାଖାପାଖି 20,000 କୋଟି ଟଙ୍କାର କାମ ଆଜି ତାରିଖରେ ଚାଲିବା ପ୍ରକ୍ରିୟାରେ ଅଛି, ଯେଉଁଗୁଡ଼ା ଚାଲିଛି କାମ, ଏବଂ ତା ବାଦେ ସେଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ଯେଉଁଟାକି ଦୀର୍ଘ ଦିନ ଧରିକି ଗତ ସରକାର ସମୟରେ ଅବହେଳିତ ହୋଇକି ପଡ଼ିଥିଲା ବିଭିନ୍ନ ସମସ୍ୟା, ତାକୁ ଯେମିତି ତ୍ୱରାନ୍ୱିତ କରିକି ଆମେ କାମ ଆରମ୍ଭ କରିବୁ, ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନେବା କଥା ନିଆ ହୋଇସାରିଛି। ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବି ଅନୁଷ୍ଠିତ ହୋଇଛି ଏବଂ ଆସନ୍ତା ଦିନମାନଙ୍କରେ ଓଡ଼ିଶାର ରୋଡ଼ ନେଟୱାର୍କକୁ ପୁରା କମ୍ପ୍ଲିଟ୍ କରିବା ପାଇଁ, ଏକ ଫ୍ୟୁଚରିଷ୍ଟିକ୍ ଆପ୍ରୋଚ୍ ଦେବା ପାଇଁ, ଆଗାମୀ 2036 ପର୍ଯ୍ୟନ୍ତ ଯେଉଁ ଇକୋନୋମିକ୍ ଗ୍ରୋଥ୍ର ଯେଉଁ ରାସ୍ତା ଖୋଲା ହୋଇଛି, ସେ ଯେଉଁ ଯୋଜନା ହୋଇଛି, ସେ ରାସ୍ତାକୁ ଆଗକୁ ଦେବା ପାଇଁ ରୋଡ଼ ନେଟୱାର୍କର କ'ଣ ଆବଶ୍ୟକତା ଅଛି, ତାକୁ ଏଇ 5 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ। ସେଇ ଦୃଷ୍ଟିକୋଣରୁ ଏକ ବଡ଼ ଯୋଜନା ଆମେ କେନ୍ଦ୍ର ସରକାରଙ୍କୁ ରୋଡ଼ ନେଟୱାର୍କକୁ ଓଡ଼ିଶାର ଡେଭଲପ୍ କରିବା ପାଇଁ ଅନୁରୋଧ କରିଛୁ ଏବଂ ସେ ବାବଦରେ ବି ବିଶେଷ ଚର୍ଚ୍ଚା ଆଲୋଚନା ହେବ ଏବଂ ଯେଉଁ ଚାଲୁଥିବା ପ୍ରୋଜେକ୍ଟଗୁଡ଼ିକ ବାବଦରେ ବି କେନ୍ଦ୍ର ପରିବହନ ବିଭାଗର ମନ୍ତ୍ରୀ, କେନ୍ଦ୍ର ରୋଡ଼ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆସନ୍ତାକାଲି ହେବ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୋଗଦେବେ, ମୁଁ ଯୋଗଦେବି ଏବଂ ମୁଖ୍ୟ ଶାସନ ସଚିବଙ୍କ ସମେତ ଅନେକ ସିନିୟର ଅଫିସର ସେଥିରେ ଯୋଗଦେବେ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଚାଲିଥିବା ପ୍ରୋଜେକ୍ଟଗୁଡ଼ିକର କେମିତି ଶୀଘ୍ର ସମ୍ପୂର୍ଣ୍ଣ ହେବ ସେ ବାବଦରେ ଆଲୋଚନା ହେବ ଏବଂ ଯେଉଁ ଫ୍ୟୁଚରିଷ୍ଟିକ୍ ଯୋଜନା ଅନୁଯାୟୀ ଯେଉଁଭଳି ଭାବରେ ଏକ ବ୍ୟାପକ ରୋଡ଼ ନେଟୱାର୍କ ଓଡ଼ିଶା ପ୍ରଦେଶ ସାରା ପୂରାପୂରି ଭାବରେ ଏକ ବିସ୍ତୃତ କ୍ଷେତ୍ର ପ୍ରସ୍ତୁତ କରିବ ଏବଂ ଆଗାମୀ ଇକୋନୋମିକ୍ ଗ୍ରୋଥ୍ ପାଇଁ ରାସ୍ତା ତିଆରି କରିବ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ ବି କରିବେ ଓଡ଼ିଶା ତରଫରୁ। ଏବଂ ଆମେ ଆଶା କରୁଛୁ ଡବଲ ଇଞ୍ଜିନ୍ ସରକାର ଯେହେତୁ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ସେ କଥା କେନ୍ଦ୍ର ସରକାର ବି କରିବେ। କୋଷ୍ଟାଲ ହାଇୱେ କଥା ନେଇକି ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ଏବଂ କୋଷ୍ଟାଲ ହାଇୱେକୁ ନେଇକି ଖୁବ୍ ଶୀଘ୍ର ଏ ବାବଦରେ ଘୋଷଣା ହେବାର ବି ସମ୍ଭାବନା ଅଛି। କୋଷ୍ଟାଲ ହାଇୱେ ନିଶ୍ଚିତ ଭାବରେ ଡିସ୍କସନ୍ର ଏକ ବିଷୟ ଭାବରେ ରହିବ।